ଘଞ୍ଚ ଜଙ୍ଗଲ, ମଝିରେ ବୁଡ଼ାଦରିଙ୍ଗା। ବିକାଶ ବାଟ ଉଡ଼ିଛି, ପଡ଼ୁନି ସରକାରଙ୍କ ନଜର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ଥିବା ଏହି ଗାଁକୁ ଦେଖିଲେ କେତେ ଅବହେଳିତ ଏମାନେ ଜଣାପଡ଼େ। ଗାଁକୁ ପହଞ୍ଚିବାକୁ ହେଲେ ବଣ ଭିତର ଦେଇ ପାହାଡ଼ ଉପରକୁ ଚାଲିବାକୁ ପଡ଼େ 6-7 କିଲୋମିଟର। ଚାରିଚକିଆ ତ ଦୂରର କଥା, ସାଇକେଲରେ ଯିବା ବି ମୁସ୍କିଲ। ରାସ୍ତା ନଥିବାରୁ ଶିକ୍ଷାରୁ ବଞ୍ଚିତ ଗାଁର କୁନି କୁନି ଶିଶୁ। ଡାକ୍ତରଖାନା ଯିବାକୁ ହେଲେ ଖଟିଆ ଭାରାସାହା। ଏଠି ପ୍ରାୟ 70 ବର୍ଷ ହେଲୁଣି ରହିକି, ଆମର ରାସ୍ତାର କିଛି ସୁବିଧା ନାହିଁ। ଆମେ ବହୁତ ଏଠି ମାନେ ଅସୁବିଧାରେ ରହୁଛୁ। ପାଣିର ମଧ୍ୟ ଅଭାବ ରହୁଛି, ସେ ପାଣି କି ଖାଉଛୁ, ସେ ପାଣି ହିଁ ପିଉଛୁ। ଆଉ ସେ ପାଣି ମଧ୍ୟ ପିଇକି ପ୍ରାୟ ଲୋକ ଆମ ଗାଁରେ ରୋଗ ହେଉଛନ୍ତି, ସେ ଅଭାବ ରହିଛି। ଆଉ ଆମର ଇନ୍ଦିରାବାସ ଗୃହ ବି ଏଠି ଗୋଟେ ବି ମଧ୍ୟ ଏଠି ଦିଆଯାଇନି, ସରକାର ସୁବିଧା ଗୋଟେ ବି ନାହିଁ। ତାପରେ ଏଠି ଏମିତି କରେଣ୍ଟ ଲାଇଟ୍ ସୁବିଧା ମଧ୍ୟ ଦିଆଯାଇ ନାହିଁ, କିଛି ସୁବିଧା ନାହିଁ ନ, ପାଣିର ସୁବିଧା ନାହିଁ ନ। ଯେନ୍ ପାଣି ପିଉଛୁ ହେ ପାଣି ନ ଗାଧା ପାଧା କରୁଛୁ। ଆର୍ ରାସ୍ତାଘାଟର ସୁବିଧା ନାହିଁ ନ, ଆମେ ଦାବି କରିଥିଲୁ ହେଲେ ଆଜ୍ଞା ମାନେ ଆସିଥିଲେ, କିଛି ବି ସୁବିଧା ନାହିଁ କରବାର। ଆଜି ଯାଏ କରେଣ୍ଟ ସୁବିଧା ନାହିଁ, ସୋଲାର ସୁବିଧା ନାହିଁ, କିଛି ନାହିଁ। ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ପାଣି ପାଇଁ ପ୍ରାୟ 2-3 କିଲୋମିଟର ଯିବାକୁ ପଡେ। ବିଜୁଳି ନଥିବାରୁ ଅନ୍ଧାରରେ କଟୁଛି ଜୀବନ। ସ୍ଥାୟୀ ଜମିପଟା ନଥିବାରୁ ଆବାସ ଯୋଜନାରେ ମିଳୁନି ଘର ଖଣ୍ଡିଏ। କିଛି ମାସ ପୂର୍ବରୁ ଗାଁକୁ ଯାଇଥିଲେ ବିଡିଓ ଏବଂ ତହସିଲଦାର, କିନ୍ତୁ ଏବେ ପର୍ଯ୍ୟନ୍ତ ମିଳିନି କୌଣସି ସହାୟତା। ଆମେ ଦୀର୍ଘ 70 ବର୍ଷରୁ ଅଧିକ ଏଇ ଗାଁରେ ବାସ କରି ଆସୁଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରର କୌଣସି ସୁବିଧା, ମୌଳିକ ସୁବିଧା ଆମ ପାଖରେ ପହଞ୍ଚି ପାରି ନାହିଁ। ଆମେ ପାଣି ପିଇବାର ପାଣିର ବି ସୁବିଧା ନାହିଁ, ଏଇ ଗାଁରେ ତ ରାସ୍ତାଘାଟର ସୁବିଧା ଏକା ନାହିଁ। ତାପରେ ଏଇ ଗାଁ ଏମିତି ଜାଗାରେ ଅଛେ ଯେ ସ୍କୁଲର ବି ସୁବିଧା ଏଇ ଗାଁରେ ନାହିଁ ନା। ଆର୍ ଏଇ ଗାଁର ପିଲାମାନେ, ପିଲା ପୁଅ ଝିଅମାନେ ବହୁତ ଅଛନ୍, ସେମାନେ ପାଠ ପଢ଼ବାର ସୁବିଧା ପାଇ ନାହିଁ ପାରବାର, କାରଣ ଏଇ ଗାଁରେ ସୁବିଧା କୌଣସି ନାହିଁ। କେବେ ମିଳିବ ସରକାରୀ ସୁବିଧା? ନିର୍ବାଚନ ସମୟରେ ଭୋଟ ବାକ୍ସ ଧରି ଯାଉଛନ୍ତି ଗାଁକୁ, ଆଉ ତାପରେ 5 ବର୍ଷ ଗାଁରେ ପଡ଼ୁନି କାହାର ପାଦ। କାହିଁକି ଅବହେଳା? ଜବାବ ମାଗୁଛି ବୁଡ଼ାଦରି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।